ଆମର ରାତିରେ ପ୍ରୋଗ୍ରାମ୍ ହେଲା କୁଆଡ଼େ ବୁଲିଯିବା ପାଇଁ। ରାତିରେ ପ୍ରୋଗ୍ରାମ୍ ସରିଲା ପରେ ସକାଳୁ ସକାଳୁ ସବୁ ରେଡ଼ି ହେଇକି ବାହାରିଲୁ ବୁଧଖୋଲ ବୁଲିଯିବା ପାଇଁ। ସକାଳୁ ସଜବାଜ ହେଇ ବାହାରିଲୁ। ସେ ବୁଲିବା ଖବର ନେଇକି ପିଲାମାନେ କେମିତି ଖୁସି ହେଉଛନ୍ତି ଦେଖନ୍ତୁ, ଭାରି ମଜା। ସେଇ ଅନୁସାରେ ଆମେ ସବୁ ବାହାରିଲୁ ବୁଲିବା ପାଇଁ। ଆମେ ବାଇକ୍ରେ ବସି ପୁଣି ଚାଲିଲୁ। କିଛି ବାଟ ଗଲା ପରେ ଶରଣକୂଳେ ପଡ଼ିଲା ବାବା ଲଡ଼ୁ ବାବାଙ୍କର ମନ୍ଦିର। ଆମେ ଭାବିଲୁ ସେଠି କିଛି ଦର୍ଶନ କରିବୁ ବାବାଙ୍କର। ହେଲେ ଯେଉଁ ଲମ୍ବା ଲାଇନ୍ ଦେଖିକି ଆମର ସିଆଡ଼େ ଲେଟ୍ ହେଇଯିବ, ଯେହେତୁ ଆମେ ଦୂର ବାଟ ଯିବୁ, ସେଇଥିପାଇଁ ଆମେ ଠାକୁରଙ୍କୁ ସେଠି ମୁଣ୍ଡିଆ ମାରିଲୁ ବାହାରେ। ପୁଣି ଚାଲିଲୁ ବାଇକ୍ରେ। କିଛି ବାଟ ଗଲା ପରେ ବାଟରେ ରହିଲୁ। ଛୋଟ ପିଲା କହିଲେ ଆମେ ପାସ୍ ବସିବୁ ବା କିଏ ପାଣି ପିଇବ। ସେ ଅନୁସାରେ ଆମେ ସେଠି ରହିକି କିଛି ପାଣି ପିଆ ପିଇ କରୁ। ତାପରେ ସେଠି କିଛି ସେଲ୍ଫି କିଏ ଫଟୋ ଉଠେଇଲୁ। ସେ ଫଟୋ ଉଠେଇକି ସେଠୁ ପୁଣି ଆମେ ବାହାରିଲୁ ବୁଧଖୋଲ। ବୁଧଖୋଲରେ ଦେଖିଲୁ ଯେ ବହୁତ ଲୋକ ଆଉ ଗହଳି, କେତେ ବାଇକ୍ ଦେଖନ୍ତୁ, ପ୍ରବଳ ଲୋକ ଅଛନ୍ତି। ଆମେ ଠାକୁରଙ୍କ ପାଖକୁ ପାହାଚରେ ଯିବୁ ନା ରୋଡ଼ରେ ଯିବୁ, ଆଗ ପ୍ଲାନିଂ କରିକି ଆମେ କହିଲୁ ନାଇଁ, ରୋଡ଼ରେ ଯିବା, କାରଣ ରୋଡ଼ ଟିକେ ଫାଙ୍କା ଅଛି, ଛୋଟ ପିଲା ବି ଯାଇପାରିବେ, ସେଥିରେ କିଛି ଅସୁବିଧା ହିଁ ନାହିଁ। ପାହାଚରେ ପ୍ରବଳ ଗହଳି, କମ୍ ବାଟ ହେଲେ ବି ପାହାଚରେ ଉଠି ଉଠି ଯାଇପାରିବେନି ଛୋଟ ପିଲା। ସେ ଅନୁସାରେ ଆମେ ରୋଡ଼ରେ ଚାଲିଲୁ। କିଛି ବାଟ ଆମେ ରୋଡ଼ରେ ଗଲା ପରେ ଯେହେତୁ ପାହାଡ଼ଟା ଉଠି ଉଠି ହାଲିଆ ଲାଗିଲା, ପୁଣି ବାଟରେ ଆମେ ସେଠି ରହିଲୁ। ରହିଲା ପରେ ସେଠି ଟିକେ ସେ ବସିଲୁ। ବସିକି ସେଠି ପୁଣି ଆମେ କିଛି ଫଟୋ ଉଠା ଉଠି କଲୁ। ଦେଖନ୍ତୁ, ଏଠି ଫଟୋ ଉଠା ହେଉଛି। ଯିଏ ଯେଉଁ ପୋଜରେ ଉଠେଇକି ସେଠି ଆମର ଫଟୋ ଉଠେଇଲେ। କିଏ ସେଲ୍ଫି ନେଲା, କିଏ କହିଲେ ସେଠି ବସ, ସିଏ ଏଠି ବସ ହେଲା। ସେଠି ଆମେ ଫଟୋ ଉଠେଇ ସାରିଲା ପରେ ପୁଣି ଆମର ଆଗକୁ ପୁଣି ଯାତ୍ରା କଲୁ ପାହାଡ଼ ଉପରକୁ ଠାକୁରଙ୍କ ପାଖକୁ ଯିବା ପାଇଁ। ପାହାଡ଼ ଉପରେ ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ଆମେ ସେଠି ଦେଖିଲୁ ଯେ କିଛି ଲୋକ ଖାଇ ବସିଥିଲେ। ସେଠି ଅନ୍ନ ଆଉ ଡାଲମା, ଖଟା ଦିଆହେଉଥିଲା। ଯିଏ ଯାହା ପଇସା ଦେଇକି ଖାଇପାରିବେ। ସେ ଅନୁସାରେ ଆମେ ପ୍ରଥମେ ଦେଖିଲି ଲୋକ ଖାଉଥିଲେ। ତାପରେ ଭିତରକୁ ଗଲା ପରେ ଏଠି ଅନ୍ନ ଦେଖନ୍ତୁ, ତାଙ୍କର ହଣ୍ଡାରେ ଥୁଆ ହେଇଛି। ଯିଏ ଯାହା ଯେମିତି ପଇସା ଦେଇକି କିଣିକି ଖାଇପାରିବେ। ମାହାଳିଆ ନୁହଁ ଆଜ୍ଞା, ପଇସା ଦେଇକି। ସେ ଅନୁସାରେ ଯିଏ ଯେମିତି ଖାଇବା କଥା ଆଣିକି ଖାଇବେ, କିନ୍ତୁ ଯେତିକି ଖାଇବେ ବି ସଫିସିଏଣ୍ଟ ଦେଉଛନ୍ତି ଖାଇବା। ଆଉ ଦେଖନ୍ତୁ, ବହୁତ ଗହଳି ସେଇ ଉପରେ, ପାହାଡ଼ ଉପରେ ପ୍ରବଳ ଲୋକ। ଲୋକ ଦେଖନ୍ତୁ, ମୁଁ ମୋବାଇଲ ବୁଲେଇକି ବି ଦେଖାଉଛି ଆପଣଙ୍କୁ କେତେ ଲୋକ। ପ୍ରବଳ ଲୋକ ଏଥିରେ ପାହାଡ଼ ଉପରେ ଅଛନ୍ତି। ଆମେ ଭାବିଥିଲୁ ଯେ ତଳେ ଯେତିକି ଗାଡ଼ି ଥୁଆ ହେଇଛି ସେଇ ଅନୁସାରେ ଲୋକ, ତାଠୁ ଅଧିକ ହିଁ ଲୋକ ଏଠି। ଲୋକ ଯେ ଏମିତି ଗହଳି ପ୍ରବଳ ସେଠି। ତାପରେ ଆମେ ଦୀପ କିଣିଲୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଦୀପ ଲଗାଇବା ପାଇଁ। ସେଠୁ ଆମେ ଠାକୁରଙ୍କ ପାଖକୁ ଦୀପ କିଣିକି ଆମେ ଗଲୁ ଠାକୁରଙ୍କ ପାଖକୁ। ଠାକୁର ପାଖରେ ପହଞ୍ଚି ଆମେ ଦେଖିଲୁ ଯେ ଏଠି ଗହଳି ପ୍ରବଳ। ସେ ଗହଳିରେ କେମିତିଟା ପୁରୀରେ ଯେମିତି ବ୍ୟାରିକେଡ଼ ହେଇଛି, ଏ ବ୍ୟାରିକେଡ଼ ଏଭଳିଆ ସିଷ୍ଟମ୍ କରାହେଇକି ମନ୍ଦିର ପାଖକୁ ଯିବେ ଆପଣ ଦୀପ ଲଗାଇବା ପାଇଁ। ଦେଖନ୍ତୁ, ଏଠି ବ୍ୟାରିକେଡ଼ କେମିତି ହେଇଛି। ବ୍ୟାରିକେଡ଼ରେ ଧାଡ଼ି ହେଇକି ଲୋକ ଯାଉଛନ୍ତି ମନ୍ଦିର ପାଖକୁ। ପ୍ରବଳ ଗହଳି, ଧାଡ଼ିରେ ହେଇକି ଯାଉଛନ୍ତି ଏଠି। ପୁଣି ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବାହାରେ ଆସିଲୁ। ବାହାରେ ଆମେ ଦୀପ ଲଗାଲଗି କରିକି ପୁଣି ଦେଖିଲୁ ଝରଣା କେଉଁଠି ବୁଧଖୋଲରେ ଅଛି, କାରଣ ଆମେ ଶୁଣିଥିଲୁ ଯେ ଝରଣା ସେଠି ଗୋଟେ ଥିଲା। ଠାକୁରଙ୍କ ପାଖରେ ଦୀପ ଲଗାଇ ସାରିଲା ପରେ ଆମେ ଝରଣାଟାକୁ ଖୋଜିବା ପାଇଁ ଚେଷ୍ଟା କଲୁ। ହେଲେ ଦେଖିଲା ବେଳକୁ ଝରଣା ଦେଖନ୍ତୁ କି ଭଳିଆ ଝରଣା ଅଛି। ଝରଣାରେ ଅଳ୍ପ ପାଣି ଯାଉଛି। ସେଥିରେ କିଛି ଲୋକ ଯାଇକି ଫଟୋ ଉଠା ଉଠି କରୁଛନ୍ତି ଯାଇକି ତଳେ। ଆମେ କହିଲୁ ବୁଧଖୋଲରେ ନାଁ ଥିଲା, ଦେଖିଲା ବେଳକୁ ବଡ଼ ଝରଣା, ଇଏ ଛୋଟ ଝରଣା ଏଇ ଭଳିଆ। ତାପରେ ତଳକୁ ଆସିଲା ପରେ ନାଇଁ, ଝରଣାଟା ପାଣି ଏଠି ଗଳୁଛି, ଯାହାକି ପାଣି କିଛି ଲୋକ ସେଠି ଗାଧ କରୁଛନ୍ତି ବା ଦେଖୁଛନ୍ତି, ସେଠି କିଛି ମଜା ନେଉଛନ୍ତି। ମୁଁ କହିଲି, ହଉ, ଏଇ ଝରଣା ତାହେଲେ ଉପରେ ସେଇ ପାଣି ଅଳ୍ପ କିଛି ଆସୁଛି। ତାପରେ ସେଠି ଦେଖିଲା ପରେ ଲୋକ କିଛି ଗାଧଉଥିଲେ ଆଉ ଏନ୍ଜୟ ବି କରୁଥିଲେ ବହୁତ। ପାଣି ବି ବହୁତ ଉପରୁ ପଡ଼ୁଥିଲା, ଅଳ୍ପ ହଉ ବରଂ ଲୋକଙ୍କୁ ମଜା ଲାଗୁଥିଲା, କାରଣ ପାହାଡ଼ ଉପରକୁ ଏତେ ଉପରୁ ଚଢ଼ି ଚଢ଼ି ଆସୁଛନ୍ତି। ପଇସା କିଛି ଉଠିଲା ବୋଲି ଭାବିଲେ କିଛି ଲୋକ। କହିଲେ, ଯାହା ହଉ, ଦେଖିକି କିଛି ମଜା ଲାଗିଲା ସେ ଝରଣାକୁ ଦେଖିକି, ଅଳ୍ପ ହଉ କିନ୍ତୁ ପାଣିଟା ପଡ଼ୁଛି। ତାପରେ ଆସିଲୁ ଆମେ ପାହାଚରେ ତଳକୁ। ତଳକୁ ଆସିଲା ପରେ ବୁଧଖୋଲର ଇଏ ହେଉଛି ଶିବ ପାର୍ବତୀ ତାଙ୍କର ଫେମସ୍। ଏଠି ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି ତଳେ ଠିଆ ହେଇକି। ପ୍ରବଳ ଲୋକ ଏଠି ଫଟୋ ଉଠାଉଛନ୍ତି। ସେ ଫଟୋ ଉଠା ଦେଖିକି ଆମର ବି ମନ ହେଲା କିଛି ଫଟୋ ଉଠାଇବା ପାଇଁ। ଆଉ ଭିଡ଼ିଓ ବେଶୀ ସମୟ କରିହେଲାନି। ସମସ୍ତେ କହିଲେ, ଚାଲ ଫଟୋ ଉଠାଇବା, ଫଟୋ ଉଠାଇବା। କିଛି ଆମେ ଫଟୋ ଉଠେଇ ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରୁ ଆସିଲା ପରେ ଦେଖିଲୁ ଗୋଟେ ହନୁମାନ ମନ୍ଦିର, ସେଇଠି ଠିଆ ହେଇଛନ୍ତି ହନୁମାନ। ସେଠି କିଛି ଫଟୋ ଉଠେଇକି ଆମେ ଗାଡ଼ିରେ ପୁଣି ବାହାରିଲୁ ଘରକୁ ଆସିବା ପାଇଁ। ଘରକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଗାଡ଼ି, କେତେ ଲୋକ ଆସିଛନ୍ତି ସେଇ ଅନୁସାରେ। ଆମେ ଘାଟି ଉଠିକି କିଛି ବାଟ ଆଗକୁ ଆସିଥିଲୁ ଗାଡ଼ି ଥୋଇବା ପାଇଁ। ସେ ଗାଡ଼ିରେ ଆପଣଙ୍କୁ ମୁଁ ରିଟର୍ଣ୍ଣ କଲାବେଳେ ଦେଖାଉଛି ଯେ ଦେଖନ୍ତୁ କେତେ ବାଇକ୍ ଥୁଆ ହେଇଛି, ତଳେ ବି ଆହୁରି କେତେ କାର୍ ବି ଥୁଆ ହେଇଛି। ସେ ଅନୁସାରେ ଆମେ ଦେଖେଇବୁ। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ବାଇକ୍ ଦୁଇ ପଟ ରୋଡ଼ରେ ସାଇଜ୍ କରିକି ସବୁ ଥୁଆ ହେଇଛି। ତା ମାନେ ଅନୁମାନ କରୁଛନ୍ତି କେତେ ଗାଡ଼ି। ଆମେ ଭାବିଥିଲୁ ଯେ ପାହାଡ଼ ଉପରେ ଏତେ ଲୋକ ନଥିବେ, ସେ କେତେ ଗାଡ଼ି ଥୁଆ ହେଇଛି। ଏପଟେ ହେଉଛି ବାଇକ୍ ଲାଇନ୍, ତାପରେ ଆମର ସେପଟେ ଅଛି ଫୋର୍ ହ୍ୱିଲର୍। ଫୋର୍ ହ୍ୱିଲର୍ ପାଇଁ ବହୁତ ବଡ଼ ପଡ଼ିଆ ବି ହେଇଛି। ସେ ପଡ଼ିଆ ଭିତରେ ଖାଲି ଫୋର୍ ହ୍ୱିଲର୍ ଥୁଆ ହେଇଛି। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ପ୍ରବଳ ଗାଡ଼ି ଥୁଆ ହେଇଛି। ବଡ଼ ଗାଡ଼ି, ଫୋର୍ ହ୍ୱିଲର୍, ବସ୍, ଟ୍ରାଭେଲର, ଅଟୋ, ସେ ଅନୁସାରେ ସବୁ ଗାଡ଼ି ଥୁଆ ହେଇଛି ଏଠି। ଆଉ ରୋଡ଼ ସାଇଡ଼୍ରେ ଖାଲି ବାଇକ୍, ପ୍ରବଳ ବାଇକ୍। ଆପଣମାନେ ବୁଦ୍ଧ ଖୋଲ ଆସିଛନ୍ତି କି ନାହିଁ, ଦେଖିଛନ୍ତି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁମାନେ ନୂଆ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ ବା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।